ଯୋଗ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୁସ୍ଥ ହେବା ସହ ଅନ୍ୟକୁ ସୁସ୍ଥ ରଖିବାର ଉପାୟ ଦେଲେ ନରେନ୍ଦ୍ର ମୋଦି। ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। ସୁସ୍ଥ ଓ ଆରୋଗ୍ୟ ରହିବା ପାଇଁ ନିୟମିତ ଯୋଗ ଜରୁରୀ। ତେଣୁ ଆଜି କେବଳ ଦେଶ ନୁହଁ ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନର ଶୁଭାରମ୍ଭ ମଧ୍ୟ ହୋଇଛି, ଯାହା ଏବେ 10 ବର୍ଷରେ ପହଞ୍ଚିଛି। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀନଗର ସେର ଏ କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପାଖାପାଖି 20 ମିନିଟର ଅଭିଭାଷଣ ପରେ ସାମୂହିକ ଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାଖାପାଖି 7,000 ଲୋକ ସାମିଲ ହୋଇଛନ୍ତି। ତେବେ ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ହେଉଛି ସ୍ୱୟଂ ଓ ସମାଜ ପାଇଁ ଯୋଗ ରଖାଯାଇଛି। ତେବେ ଏହି ଧାରାରେ ମଧ୍ୟ ଏସ୍ ଜୟଶଙ୍କର ଯୋଗ ଦିବସରେ ନିଜକୁ ସାମିଲ କରି ପ୍ରତ୍ୟେକ ଲୋକ ଯୋଗ କରିବା ସହ ସୁସ୍ଥ ରହିବାକୁ ପରାମର୍ଶ ଦେଇଛନ୍ତି। I was very happy to see so many diplomats, ambassadors, colleagues from the foreign ministry join us at the yoga session. It's really, I remember, 10 years ago when the idea came of moving a resolution in the UN. So we've come a long way, I think, in the last 10 years, and we can actually see how much wellness and happiness yoga has brought to the world. Bureau Report, Pratidin TV.